Hello friends, welcome back to Sweety's Kitchen. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପନିର ରେସିପି ସେୟାର କରିବି ଆଉ ସେ ପନିରଟାକୁ ମୁଁ ମାଟି ହାଣ୍ଡିରେ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାଟି ହାଣ୍ଡି ପନିର। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ କିଛି ରିଫାଇନ୍ ତେଲ, ମୁଁ ଏଠି କିଛି ପିଆଜ, ପିଆଜକୁ ଟିକେ ସମୟ ମୁଁ ଭାଜିବା ପାଇଁ ଛାଡ଼ିଦେବି। କିଛି ଜିଞ୍ଜର ଗାର୍ଲିକ, ମୁଁ ଟମାଟର ନେଇଛି। ଏଇଠି ଦୁଇଟା ଲଙ୍କାକୁ ମୁଁ ଭାଙ୍ଗିକି ନେଇଯିବି। କିଛି କାଜୁ ନେଇଛି। 2ରୁ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ କେମିତି ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ତ ମୁଁ ଏକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏବେ ସେଇ ସେମ୍ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଉଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଟିକେ ପନିର ଫ୍ରାଏ କରିଦେବି। ଆପଣ ଚାହିଁଲେ ପନିରକୁ ସେମିତି ନେଇପାରିବେ। ପନିର ଦେଖନ୍ତୁ, ମୋର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଏକୁ ଗୋଟେ ପ୍ଲେଟ୍କୁ ସିଫ୍ଟ କରିନେବି। ମୁଁ ମାଟି ହାଣ୍ଡି ପନିର ବନେଇବା ପାଇଁ ଏଇଠି ଗୋଟେ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ ରୋଷେଇ କଲାବେଳେ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ନହେଲେ ଲୋ ରଖିବେ। ଏଠି କିଛି ରିଫାଇନ୍ ତେଲ, ମୁଁ ତେଲ ସହିତ ଏଠି ଗୋଟେ ସ୍ପୁନ୍ ଘିଅ ଆଡ଼୍ କରୁଛି। ଘିଅ ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଇଠି ତେଜପତ୍ର ଗୋଟେ, କିଛି ଗୋଟା ମସଲା। ଗୋଟା ମସଲାରେ ଏଇଠି ମୁଁ ଗୁଜୁରାତି, ଡାଲଚିନ୍, ଗୋଟେ ଲବଙ୍ଗ ଆଉ 4ରୁ 5ଟା ମୁଁ ଗୋଲମରିଚ ନେଇଛି। ମୁଁ ଏଠି ରେଗୁଲାର ସ୍ପୁନରେ କିଛି ଜିରା। ଜିରା ଫୁଟିଗଲା ପରେ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ସେଇ ପେଷ୍ଟକୁ ଆଡ଼୍ କରୁଛି। ମୁଁ ଏଠି ଲୁଣ ଆଡ଼୍ କରୁଛି, ହଳଦୀ ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିଲି ପାଉଡ଼ର, ଏଇ ସବୁକୁ ମୁଁ ଭଲସେ ମିଶାଇ ଦେବି। ମୁଁ ଏକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ଭଲସେ କଷିବି। ଦେଖନ୍ତୁ, ମୋର ମସଲା କଷି ହେଇଗଲାଣି। ମସଲାରେ ଟିକେ ପାଣି ଆଡ଼୍ କରିବି। ଦେଖନ୍ତୁ, ମୋ ମସଲା ଭଲସେ କଷି ହେଇଗଲାଣି। ତ ମୁଁ ୟା ଦେହରେ କିଛି ଦହି ଆଡ଼୍ କରିବି। ମୁଁ ଦହିକୁ ମସଲା ସାଙ୍ଗରେ ମିଶିବା ପାଇଁ କିଛି ଟାଇମ୍ ଛାଡ଼ିଦେବି। ମୁଁ ଏବେ ପନିର ଆଡ଼୍ କରିବି। ମୁଁ କିଛି କାଟିକି ପିଆଜ ନେଇଛି, ତାକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ପିଆଜର ସାଇଜ୍ କେମିତି କାଟିକି ନେଇଛି। ଆଉ ମୁଁ ଏଇଠି କ୍ୟାପ୍ସିକମ୍ ବି ଆଡ଼୍ କରିବି, ଦେଇ ନେବି। ଏବେ ମୁଁ ଅଳ୍ପ ପାଣି ଦେଇଦେବି। ଏବେ ମୁଁ ଏକୁ କଭର କରି 10 ମିନିଟ୍ ଛାଡ଼ିଦେବି। ଏବେ 10 ମିନିଟ୍ ହେଇଗଲାଣି। ମୁଁ ଏବେ ଚେକ୍ କରୁଛି। ୟା ଉପରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ଆପଣ ଏକୁ ପୁରା ହାଲକା ହାତରେ ମିଶାଇବେ, କାରଣ ପନିର ବହୁତ ସଫ୍ଟ ଅଛି। ମୋର ଏବେ ରେଡ଼ି ହେଇଯାଇଛି ହାଣ୍ଡି ପନିର। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ମୋର ଏବେ ହାଣ୍ଡି ପନିର ବନିକି ରେଡ଼ି ହେଇଯାଇଛି ଆଉ ଏଇଟା ତ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଏକୁ ରୁଟି, ପରଟା, ନାନ୍ କାହା ସାଙ୍ଗରେ ବି ନେଇପାରିବେ, ଭାତ ସାଙ୍ଗରେ ବି ସ୍ପେଶାଲି ନେଇପାରିବେ।